সামান্য মনের এক আসে ভস্মীভূত ঘন নরয়ে চিত্তলাগে সমগ্র নগরীতে বলে ভস্মীভূত বিভীষণ কুহ অনুজ বিভীষণ আপনালয় হে মহামন্ত্রী ଏ ରାଜଦରବାରକୁ ଆସିବା ସମୟରେ ମୁଁ ବିଭୀଷଣର ମୁଖ ଦେଖୁଥିଲି। ଆଜି କାହିଁକି ତାର ମୁଖ ମଳିନ ଏବଂ ଦୁଃଖିତ ଅଛି ସେଥିପାଇଁ ପଚାରୁଥିଲି ବିଭୀଷଣକୁ। ହେ ବିଭୀଷଣ ଏ ମନ୍ତ୍ରୀ ତ ଯାହା କହୁଛନ୍ତି ଏ ମନ୍ତ୍ରୀମାନେ ଯାହା କହୁଛନ୍ତି ସମଗ୍ର ଲଙ୍କା ଯେତେବେଳେ ନିଆଁରେ ହୁତୁ ହୁତୁ ହୋଇ ଜଳି ଉଠୁଥିଲା ବିଭୀଷଣ ଅଗ୍ନି ଶସ୍ୟ କଲା ନାହିଁ। ସମସ୍ତେ କହୁଛନ୍ତି ରାମ ଯେତେବେଳେ ମୋ ସହିତ ଶତ୍ରୁତା କରିଛି ତୋରି କୋଳରେ ତୋରି ରାଜପ୍ରସାଦରେ ରାମ ରାମ ସମସ୍ତ ଆଗରେ ଲେଖାଯାଇଛି କାହିଁକି? ଚାରିଆଡେ ଲେଖା ହୋଇଛି ରାମ ରାମ ରାମ। ତୁ ଜାଣିବେ ବିଭୀଷଣ ରାମ ସଙ୍ଗେ ଶତ୍ରୁତା ହୋଇର ଆରମ୍ଭ ହେଲେ ରାମ କାହିଁକି ଲେଖିଛୁ କହୁ ଭାଇ? ରାବଣ ଆଉ ଘରେ ମୋର ଜ୍ୟେଷ୍ଠ ଭ୍ରାତ ପିତୃତୁଲ୍ୟ ରାବଣ ଭାଇ ମୋର ମଙ୍ଗୋଦରୀ ମୋର ମାତୃତୁଲ୍ୟ ଭାଉଜ ମୋର ମଙ୍ଗୋଦରୀ। ଏଥିରେ ଯଦି ଭୁଲ ଥାଏ ଭାଇ ମତେ କ୍ଷମା କରିଦେବ। ମନେ ଶଙ୍କା ଜାତି ଉଠି ମୋର ନିଶ୍ଚୟ ବିଭୀଷଣ କିଛି କରୁଛି ମନ୍ତ୍ରଣ ଚକ୍ରାନ୍ତ। ବିଭୀଷଣ ଭାଇ ଏହାରି ଉପରେ ତୋର କିଛି କହିବାର ଅଛି କୁହ ଭାଇ। ଜଟାଧାରୀ ରାମ ଜଣେ ସାଧାରଣ ବୀର ନୁହେଁ ଭାଇ। ତାହେଲେ ବାଲ୍ୟକାଳରେ ବିଶ୍ୱାମିତ୍ର ଆଶ୍ରମରେ ଅନେକ ଦାନବକୁ ନିଧନ କରିଥିଲେ। ଜାଣେ ବିଭୀଷଣ ଭାଇ ଗୋଟିଏ ବାଣରେ ମହାକବି ବାଲିକୁ ନିଧନ କରିଥିଲେ। ବିଜୟ ମଧ୍ୟ ଜାଣେ ବର୍ତ୍ତମାନ ମଧ୍ୟ ଖବର ଅଛି ଭାଇ ସୀତାଙ୍କୁ ଫେରାଇ ଦେଇ ତାଙ୍କ ଚରଣରେ ଶରଣ ପଶିବା ଚାଲ ଭାଇ। ସେ ଆମକୁ କ୍ଷମା କରିଦେବେ ଭାଇ। ତୁ ତାହେଲେ ମତେ ରାମରେ ଶରଣ ପଶିବାକୁ ନିର୍ଦ୍ଦେଶ ଦେଉଛୁ ଭାଇ? ମୋର ରସାତଳ ଅତଳ ପିତଳ ସମସ୍ତ ଜାଗାରେ କମ୍ପି ଉଠେ ରାବଣର ନାମ ଶୁଣିଲା ମାତ୍ରକେ ସମ୍ମୁଖରେ ଶତ୍ରୁର ପରିମାଣ ଦେଖାଉ। ମୁଁ ଜାଣେ ଭାଇ ଆପଣଙ୍କ ପରାକ୍ରମ ସ୍ୱର୍ଗ ମଞ୍ଚ ପାତାଳପୁରରେ ଆପଣଙ୍କ ପରି କେହି ହେବେ ନାହିଁ। ତଥାପି କହୁଛି ଭାଇ ମୁଁ ଶତ୍ରୁର ପ୍ରଶଂସା କରୁନାହିଁ ଭାଇ। ମୁଁ ଯାହା ହିଁ ସତ୍ୟ ତାହା ହିଁ କରୁଛି ଭାଇ। ଶଙ୍କା ଲାଗେ ଆଜି ତୋର ଚରିତ୍ର ଉପରେ ସତ୍ୟରେ ଆଜି ଆମର ବିଭୀଷଣର ଚରିତ୍ର କନିଷ୍ଠ ସାନୁଜ ବିଭୀଷଣ ଆଜି ଉପଦେଶ ଦେଉଛୁ ଏ ବିରୋଧ ସହଦେବଙ୍କୁ କହୁଛି ସୀତାରାଣୀ ସମର୍ପିତେ ରାମଙ୍କ ଚରଣେ ପସନ୍ଦ ଶରଣ। ନା ଭାଇ ନା ମୁଁ ଆପଣଙ୍କୁ ଉପଦେଶ ଦେଉନାହିଁ ଭାଇ।
ଆଉ ତାହେଲେ ଯାହା ହିଁ ସତ୍ୟ ମୁଁ ତାହା ହିଁ କହୁଛି। ସତ୍ୟ ଅସତ୍ୟ ସବୁ ଆମର ଥବା ପାଇଁ ଭାଇ ଆହୁରି ହରଣ ସ୍ନାପନ ରଜା ଲୁଣ୍ଠନ ରାବଣ ଶାସନ ଭାଇ ମୁଁ ସେଇ ଧର୍ମର କଥା କହୁଛି ଭାଇ। ଏ ଲଙ୍କା କଟକର ସମସ୍ତଙ୍କର ମଙ୍ଗଳ ପାଇଁ କହୁଛି। ସାମାନ୍ୟ ଗୋଟିଏ ନାରୀ ପାଇଁ ଏ ଲଙ୍କା କଟକ ଜଲି ପୋଡ଼ି ପାଉଁଶ ହୋଇଗଲା। ଭାଇ ଏକାଦଶ ଯୋଜନା ବର୍ଷ ପର୍ଯ୍ୟନ୍ତ କରିଛି ଶାସନ ଭାଇ ବ୍ରହ୍ମା ଦେଇଥିଲେ ଛପନ ଗଣ୍ଡ ଯୁଗ ବର୍ତ୍ତମାନ ଏକାଦଶ ଗଣ୍ଡ ଯୁଗ ମୁଁ ଶାସନ କରିଛି। ଜ୍ଞାନ ପିତାଙ୍କର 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 ପିତା ତା ସହିତ ମଧ୍ୟ ମୋ ସଂଗ୍ରାମ ହୋଇଥିଲା। ସାମାନ୍ୟ ବାଳକ ଶ୍ରୀରାମ ମୋହର ନିକଟେ ଏକ ପାଣି ବିନା ଆସିବି ଦଶ ପ୍ରସ୍ତୁତ ଭାଇ ତୁ ପୁଣି ମତେ କହୁଛୁ ଆମର ବଡ଼ କରି କନିଷ୍ଠ ଧାରରେ ଏକ ଭାଗ୍ୟ ଦେବୁ ମିତ୍ର ଦେବୁ ସେ ଚାହେଁ ଆପଣଙ୍କ ଶିରକୁ ଛଡ଼ାଇବା ପାଇଁ ସିଂହାସନ ଆରୋହଣ କରିବା ପାଇଁ କାହିଁକି ଜଳିପୁଣି ବଂଶ ହେଲା ନାହିଁ ଏ ସମସ୍ତ ସତ୍ୟ ହୋଇ ଜଳିପୁଣି ବଂଶ ହୋଇଗଲା। ତାହାଙ୍କର ପ୍ରକୃତରେ ତ ରୂପ ନା ଭାଇ କିନ୍ତୁ ଦିନେ ମଧ୍ୟ ଚିନ୍ତା କରିନାହିଁ ମୋକେ ଅଛି ମଶାରୁଜ ବିଭୀଷଣ ରାଜଗଣ ମାରି ଧର୍ମ କର୍ମ ନ୍ୟାୟ ଲିପ୍ତରେ ରହିଥାଏ ନ୍ୟାୟ ଅନୀତିର ଭାବ କହିଥାଏ ମତେ ହେଲେ ଏ ଛନ୍ଦ ଏ କପଟ ଏ ପରାଜୟ ମହାରାଜ ଯାହା ଶୁଣୁଛି କନ୍ୟା ପଦେ ବୋହେ ଏହା କର ପ୍ରକୃତରେ ସତ ଶତ୍ରୁ ଘର ଭେଦି ଶତ୍ରୁ ବିଭୀଷଣ ହୃଦୟ ମଧ୍ୟରେ ରଖି ଛନ୍ଦଶେଷ ପଦ ଜ୍ୟେଷ୍ଠ ଭାତ ଆକ୍ରୟ କରି କରି ସମ୍ବୋଧନ କରୁଛି ଯାତାୟାତ ସମ୍ବୋଧନ କରି ଆପଣାର ହୃଦୟ ମଧ୍ୟରେ ଯାହାକେ ସନ୍ଦେହ ରୋଗ ବିରୋଧ ଦୋଷାଗଣ ପ୍ରକୃତରେ କଣ ବିଭୀଷଣ ଲଙ୍କର ରହିବ ଉଚିତ ଅବଶ୍ୟ ତମେ ଠିକ କରିଛ ଶୁଭସାରଣ ଶାସ୍ତ୍ରରେ ପ୍ରମାଣ ଅଛି ସବିତବ୍ୟ ମହାବୃକ୍ଷ ନିମଜ୍ଜତେ ଚତୁର୍ଧର୍ମ ଫଳକୁ ନାସ୍ତି ଛାୟା କୋଳବି ଗୁଳିମୁକ୍ତ ଅଜାପୁତ୍ର ସଦା ନବେ ଏକ ଚନ୍ଦ୍ର ସହନ୍ତି ତଥା ତାରା ଗୁଣନ୍ତି ମନ୍ତ୍ରୀ ବେଦରେ ପ୍ରମାଣ ଅଛି ଅର୍ଥାତ ତୁଳସୀ ଭାଷଣ ଦେହ ଏ କିନ୍ତୁ ମୋର ଜାତି ମୋ ଭାଇ ମୋ ରକ୍ତଗତ ସମ୍ପର୍କ ତୁମେ କିପରି କହୁଛ ଏବେ ନିର୍ବାସନ ଦେବା ପାଇଁ ମତେ ନିର୍ବାସନ ଦଣ୍ଡ ଦିଅ ନାହିଁ ଭାଇ ହେ ସୁଖ ଶରଣ ମହାରାଜ ସର୍ବବିଦ୍ୟାରେ ତୁମ ପରିପୂର୍ଣ୍ଣ
ଦ୍ୱାଦଶ ବର୍ଷ ଯୁଗ ମଧ୍ୟ ତୁମେ ମୋ ସହିତ ଜଡ଼ିତ ଶାସନ। ଆଜି କିନ୍ତୁ ଶୁଣ ବିପରୀତ ନୀତି। ପ୍ରକୃତରେ ଏ ବିଭୀଷଣ କାହିଁକି ନା ତାର ଗ୍ରହର କାହିଁକି ନାମ ନାମ ଲେଖା ହୋଇଛି। ଅବଶ୍ୟ ଅବଶ୍ୟ ସୂଚନା ଚିନ୍ତା ମନରେ କରେ ଦଶାନନ। কোনটা ঠিক কোনটা ভুল বিচার করে তর্কশাস্ত্র ত্রৈবেদী শাস্ত্র অর্থশাস্ত্র গণিত শাস্ত্র নিপুণ দশাননের মর্মাহত কাহিনীকে মহারাজ প্রকৃତରେ କର ଏ ବିଭୀଷଣ ମୋର କୁଳ ନଷ୍ଟ କରିବାକୁ କହୁଛି। ନିଶ୍ଚିତ ନିଶ୍ଚିତ ବିଳମ୍ବନ କରି ୟାକୁ ଲଙ୍କା କଟକ ସୀମାରେ ରକ୍ତର ଭାଇ ଜନ ନ କରିଲେ ହତ୍ୟା। ମହାମନ୍ତ୍ରୀ ସୁଦର୍ଶନ କଥାରେ ପ୍ରମାଣ ଅଛି। ଯୁଦ୍ଧ କରି ଯେବେ ସଙ୍ଗରେ ଥିବ ଭାଇ ବଳ ଯଦି ଆରମ୍ଭ କରିବୁ ଘରେ ବନ୍ଦିବ ଭାଇ। ସେ ଭାଇ ଏ ଭାଇ ନୁହ ରାବଣ, ସେ ଭାଇ ଏ ଭାଇ ନୁହ। ଚତୁର୍ଦିଗ ଅନ୍ଧକାର ଦେଖାଯାଏ ମତେ। କୋଉଟା ଭୁଲ କୋଉଟା ଠିକ? ବିଭୀଷଣ ଭୁଲ ମନ୍ତ୍ରୀ ଠିକ ନା ମନ୍ତ୍ରୀ ଭୁଲ ବିଭୀଷଣ? ଅଧିକାରୀ ରାବଣ ସବଳଗଣ୍ଡ ଭୋଗ କରିବାରେ ଯାଇଛନ୍ତି ବଳ, ଦେଇଛନ୍ତି ସ୍ୱୟଂ ଭାବେ ଭାବପ୍ରବଣତ ହୋଇ ଯାହାର କୂଟ ଚକ୍ରାନ୍ତରେ ସମଗ୍ର ସ୍ୱର୍ଣ୍ଣମୟ ଲଙ୍କା ହୋଇବ ବିଚିତ୍ର। ଭାଇ ଭାଇ କହି ଆପଣ ଆଜି ପର୍ଯ୍ୟନ୍ତ ରଖିଛନ୍ତି ରାଜଦରବାର। ନିର୍ବାସିତ ଦଣ୍ଡ ଦିଅନ୍ତୁ ମହାରାଜ ଆପଣଙ୍କ କନିଷ୍ଠ ଭାବ ବିଭୀଷଣକୁ। ଶୁଣୁଛୁ ଶୁଣୁଛୁ ସାନୁଜ କନିଷ୍ଠ ଭାଇ ମୋର ଏ ପଶୁର ଦୀପ ମତନ ଏ ହୃଦୟ ମଧ୍ୟମର ବିରୋଧୀ ହେଉଛି। ଏଣେ ମାଇଲେ ହତ୍ୟା ସେଣେ ମାଇଲେ ହତ୍ୟା। କଣ କରିବୁ? ବିଭୀଷଣକୁ ନିର୍ବାସନ କରିବି ରାଜଦରବାରେ ଅନିଷ୍ଟ କଣ କରିବ? ମୋର ମସ୍ତିଷ୍କ ମହରରେ ଚଳିଥା ଚିନ୍ତା ସଚେତନ ରାଗ କ୍ରୋଧ ସର୍ପ ଇନ୍ଦ୍ରିୟ ଆଜି ମୋ ବିଧିବିଷ୍ଟ କାହିଁକି? ନା তুমি ঠিক কইছ মহামন্ত্রী। বিভীষণ নির্বাসন মুখমণ্ডল বাহারিগলা বিভীষণ নির্বাসন। ନିଜ ନିଜ ଆଶ୍ରୟରେ ଅଳଙ୍କୃତ ହୁଅ। ତାଙ୍କରେ ମାତା ସାଙ୍ଗେ କିଛି କଥା ଅଛି ମୋର। ଭାଇ ମୋତେ ନିର୍ବାସନ ଦଣ୍ଡ ଦିଅ ନାହିଁ ଭାଇ। ଏ ବିଭୀଷଣ ଭାଇ ଦଣ୍ଡ ବିଚାରରେ ଆଜି ଦୀକ୍ଷିତ ରାବଣ। ସନ୍ଧି ସମୟରେ ବିଚାର ଆସୁନି ମସ୍ତକ ମୋର ସାନୁ ଜମୁ
भाई एक माता को भोजन नहीं बोले भाई भाई अंगे अंगे एक रक्त हुए प्रवाहित भाई ये पदर विचार करे ये समग्र लंका नगरी को समस्त विनाश हो एणु भाई भाई स्वेच्छा छाड़ी चले जाओ ए लंका नगरी ना भाई ना मुझे निर्वासन दंड दो नहीं भाई हे विभीषण भाई तो रावण उग्र रूप देखेছো भाई मुझे उग्र रूप कुबेर अमर चलाचल मध्य उत्तप्त हो उठे भाई एणु गरिଛି ଆଦେଶ भाई ଏ ପ୍ରାଣ ଖଣ୍ଡ ଥିବାରୁ ଚାଲିଯାଅ ଲଙ୍କା भाई मुझे निर्वासन दंड दियो नहीं भाई ଏ ତ ବିଷମ ସମସ୍ୟା ସ୍ନେହ କାଙ୍ଗାଳ ରାବଣ ଆଜି ଦେଖିତ ହୋଇ ଉଠି ବିଭୀଷଣ ପାଇଁ ସମଗ୍ର ଲଙ୍କାର ସୁରକ୍ଷା ନିମିତ୍ତ କଠୋର ହୋଇ ଉଠେ ରାବଣର ପ୍ରାଣ न ଶୁଣିବି ବିଭୀଷଣ କନ୍ୟା ଆଜି ମୁଁ ଦେବୀ ମୋହେ ନିର୍ବାସନ ଏ ସତ୍ୟ रखे प्रहरी विभीषण चले जाओ सम्मुखरे मोर केबे न आसिबु फेरी लंका गगन ହେଉଛି ବିଦାୟ भाई ଯାଅ ତୁହି ଲଙ୍କା ନଗରରୁ କେବେ ଫେରିବୁ ଏ ଲଙ୍କା ନଗରୀ ସେଦିନ ଦେଖିବୁ ରାବଣର ବଳ ଶରୀର
পারে তুমি মনোরথ করবে ছাড়া যেতে যাও যেতে ছাড়লেন না আমার
पराक्रम देखाइबे वीर दशानने जे वीर दशानने हिंकार करता संग्राम सत्य मत्य पाताल जे वीर दशानने पदा दातरे आसुकी करे रक्त उद्गार आसक्रोमे सामान्य तो जटाधारी राम लक्ष्मण महाराज